ଆମ୍ବେଦକର ନାଟକ ଏଟା ତ ପହଲା ଲେଖିଛ ଅଶୋକ ମିଶ୍ର NSDL ଆଉ ଏ ନାଟକଟା କି ଇଟା ସାରା ଭାରତରେ ନେଇକରି ଖେଳିଛି ଖେଳିଛି ନାଟକକୁ ନେଇକରି ଆମେ ଖେଳୁ ୱିଥ୍ ପ୍ଲେ ନାଟକଟା ଇଂଲିଶରେ ପ୍ଲେ କୁହାଯାଏ ସୋ ଦେ ପ୍ଲେ ୱିଥ୍ ଦିସ୍ ଇଟା ବିଷୟରେ ଆପଣମାନେ ଜାଣିଥିବେ ବିଶେଷ ତା ବିଷୟରେ ମୁଁ ନାଇଁ କହିବା ଇଫ୍ତାର ଏଇଟା ଗୋଟେ ଚମତ୍କାର ନାଟକ ଗାନ୍ଧୀ ଛକ ଗାନ୍ଧୀ ଛକକୁ ନେଇକି ଆଉ ଜଣେ ଏନ୍ଏସ୍ଡିଏଲ୍କୁ ଆମେ ଦେଲୁ ଜଗନ୍ନାଥ ସେଠକୁ ଯେ ମୋ ନିଜ ଛାତ୍ର ଛୋଟିଆ ଜାଗା ପଦମପୁର ସେଠାରୁ NSDL ତିଆରି କରିବାର ଭାଗ୍ୟ ମୋର ଅଛି ମଝିରେ ମଝିରେ ଆମକୁ ସାରା ଏସିଆର ଆକର୍ଷଣ ହେଉଛି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଓଡ଼ିଶା ଏକ୍ଟର୍ ପ୍ରାୟ 14-15 ଜଣ NSDL ହିଁ ସୃଷ୍ଟି କରିପାରିଛେ ଆଜି ଜଗନ୍ନାଥ ସେଠ ଏ ନାଟକରେ ବି ହୋଇଥିବା NSDL ମାନେ ଓଡ଼ିଶାରେ ବି ନାଟକ କମ୍ କରୁଛନ୍ ବୋଲିକରି ଟିକେ ଟିକେ ବଦନାମ ଅଛେ ମୁଁ ଆଶା କରିବି ଆପଣମାନେ ତାକୁ ଟିକେ ଜୋରଦାର ତାଲି ଦେବେ Yes.
ମୋର ପିଲା ଯାଉଛି ତୋର ପିଲା ବି ଜ୍ୱର ହେଉଛି ହଁ
ଦେଇଛନ୍ତି ହେଲେ ମନ୍ତ୍ରୀ ସାତାରାମ ଅଛନ୍ତି କି ମାଲ୍ୟାର୍ପଣ କରବାର ଲାଗି ସିଏ ଭାଷଣ ଦେଲା ବିରାଟ କୋହଲି ମାଧ୍ୟମିକ ଦେଖିଲେ କୋହଲି
ଆଉ ତମେ ଏଇ ମନ୍ତ୍ରୀ ସାଧାରଣ ଯେତେ ଦୂର ସକାଳେ
জরুরি কথা বলবো যা।
ହଁ ପରା ନିଜାନି।
Yeah.
ভাই
Thank you.
ଭରପାଲି ମଞ୍ଚରୁ